ମନୁଷ୍ୟର ମନ ବଡ଼ ବିଚିତ୍ର ହୋଇଥାଏ। କଳ୍ପନାରେ ହିଁ ବିକାଶ କରିଥାଏ ଏବଂ କଳ୍ପନାରେ ହିଁ ସେ ସମସ୍ତ ଭବିଷ୍ୟତର ସ୍ୱପ୍ନ ଦେଖିଥାଏ। ଏହି କଳ୍ପନାରେ ହିଁ ଯାହା ହୋଇନଥାଏ ତାହା ଦେଖି ସେ ବହୁତ ଭୟ କରିଥାଏ। ଆଉ ଏହି ଭୟ ହେଉଛି ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଆପଣ ଚିନ୍ତା କରୁଥିବେ ଯେ ଏହାଠାରୁ କେମିତି ମୁକ୍ତି ପାଇବା ବା ଏହାର ଉପାୟ କ'ଣ? ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ବି ଗୋଟିଏ ସୁନ୍ଦର ଭବିଷ୍ୟତର କାମନା କରିଥାନ୍ତି, ତାହାକୁ ପାଇବା ପାଇଁ ଆପଣ ବହୁତ ପରିଶ୍ରମ କରିଥାନ୍ତି ନା? ଠିକ୍ ସେହିପରି ଭୟରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ ବା ଭୟଠାରୁ ଜିତିବାକୁ ହେଲେ ଆପଣଙ୍କୁ ବହୁତ ଲଢ଼େଇ କରିବାକୁ ପଡ଼ିବ, ଆଉ ଏହାର ସମାଧାନ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଏଥିପାଇଁ ଆପଣ ଯେତେବେଳେ ବି ଭୟ ଆପଣଙ୍କୁ ଡରାଇବ, ଆପଣ ଭୟକୁ ଡରିବେ ନାହିଁ ଏବଂ ତାହା ସହିତ ଆପଣ ଲଢ଼େଇ କରିବେ। କାହିଁକି ନା ଭୟର କାମ ହିଁ ଆପଣଙ୍କୁ ଡରାଇବା ବା ଭୟ କରାଇବା। ଯେତେବେଳେ ବି ଭୟ ଆପଣଙ୍କୁ ଆକ୍ରମଣ କରିବ, ଆପଣ ଭୟ ଉପରେ ତା ଆଗରୁ ଆକ୍ରମଣ କରିବେ, ଦେଖିବେ ଭୟ ମଧ୍ୟ ଆପଣଙ୍କୁ କିଛି କ୍ଷତି କରିପାରିବ। ସେଥିରେ ଆପଣ ନିର୍ଭୟ ହୋଇ ରହିବେ।